ଷ୍ଟୁଡେଣ୍ଟ ଷ୍ଟଡି ଜେଏନ୍ ବି ଓଡ଼ିଆ ଚ୍ୟାନେଲ୍ ୱେଲକମ୍। ଆଜି ଆମେ ପଢ଼ିବା ଗୁଣନୀୟକ ଅଗୁଣିତକର ଭାଗ 3। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଅଛି, ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ତ ପିଲାମାନେ ଆମେ ଜାଣିଛେ 8 ଦ୍ୱାରା ବିଭାଜ୍ୟ ହେଉଛି କ'ଣ, ଏକକ ଦଶକ ଶତକ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ନହେଲେ ତୁମେ ଜାଣିଛ 8 କି 8 ଦଶ 16, ସେତେବେଳେ ଆମେ ଯୁଗ୍ମ ସଂଖ୍ୟାକୁ ଗୁଣିବା। ଅପସନ୍ ଥର କେମିତି ଯିବ ଦେଖିବ, ଯେତେବେଳେ ଆମେ ଯୁଗ୍ମ ସଂଖ୍ୟାର ଆମେ ଗୁଣିତକ ବାହାର କରିବା, ସଦାବେଳେ ଯୁଗ୍ମ ସଂଖ୍ୟା ହିଁ ହେବ। ତାହେଲେ 8 ର ଗୁଣିତକ ଆମେ ଜାଣିଲୁ, ତ 8 ଏଇଟା କେବେ ହେବନି, କାହିଁକି ନା ଅଯୁଗ୍ମ ସଂଖ୍ୟା। ଏଇଟା ହେଇପାରେ କେବେ ହେବନି, କାହିଁକି ନା ଅଯୁଗ୍ମ ସଂଖ୍ୟା, ଏଇଟା ଆମର ଏଇ ଦୁଇଟା ଭିତରୁ ଯୋଉଟା ହେଲେ ବି ହେବ। ତ 8 ଦ୍ୱାରା ବିଭାଜ୍ୟ ହେଉଛି କ'ଣ, ଏକକ ଦଶକ ଶତକ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ, ତାହେଲେ କ'ଣ କରିବା, ଏକକ ଦଶକ ଶତକ ନେବା, ଏଇ ସଂଖ୍ୟା କେତେ, ଏକକ ଦଶକ ଶତକ କେତେ ଅଛି, ଏକକ ଦଶକ ଶତକ କେତେ ଅଛି, 200 କେତେ 48 ଅଛି, କେତେ 248 ଅଛି। ତାହେଲେ 248 8 ହେଉଛି ନା 3 24, 0 8 8, ତାହେଲେ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। କେଉଁ ସଂଖ୍ୟାଟି, ଏଇ ସଂଖ୍ୟାଟି କେତେ, 2,46,248, କେତେ, 2,46,248। ଦେଖ ପିଲାମାନେ ଏଇଟା ହେବନି, କାହିଁକି ନା ଦେଖ 166, 166 8 ଦୁଣେ 16 ଆସିଲା କେତେ 6, 8 0 0 ହେଉନି, ଭାଗ ଶେଷ 6 ବଞ୍ଚୁଛି। ତାହେଲେ ଆମର କେଉଁଟା ହେବ, ଅପସନ୍ ନମ୍ବର 2 ହେବ। ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଲେଖା ହେଇଛି, 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ 4 ଦ୍ୱାରା ବିଭାଜ୍ୟ କାହା କୁହାଯିବ, ଏକକ ଓ ଦଶକ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ ଦେଖ 57 ଅଛି, ଆମର 57 ଅଛି, ତ ଏକକ ଦଶକ କେତେ ଅଛି, 57 ଅଛି, 57 ଆମର ଅଛି, ଆମେ ଆଉ କେତେ ମିଶାଇଲେ ଆମର 4 ଦ୍ୱାରା ବିଭାଜ୍ୟ। ପ୍ରଥମେ ତାହେଲେ ଆମେ କ'ଣ କରିବା କହିଥିଲି, ପ୍ରଥମେ ଆମେ ଏମାନଙ୍କର ଇଏ ବାହାର କରିବା, କ'ଣ କ'ଣ ହରଣ କରିକି ବାହାର କରିବା, କେତେ ଆସୁଛି, 4 × 4 = 16, ଭାଗ ଶେଷ ଆମର କେତେ ବଞ୍ଚିଲା 1। ମୁଁ କହିଥିଲି କି ନାହିଁ, ଯଦି ଆମର ଭାଗ ଶେଷ ଯେତିକି ବଞ୍ଚିବ କାହା କେଉଁଠୁ ଫେଡ଼ିବା, ଭାଜକରୁ ଫେଡ଼ିବା। ତାହେଲେ ଆମେ 4ରୁ ଯଦି 1କୁ ଫେଡ଼ିବା କେତେ ହେଲା, 3 ମିଶାଇଲେ, ନହେଲେ ତୁମେ ଜାଣିପାରୁଛ କେତେ, 4 ବା କେତେ 15 × 60, ତୁମେ ଜାଣିପାରୁଛ 15 × 60, ଆଉ କେତେ ମିଶାଇଲେ ସେମିତି ହେଲେ ଦେଖିକି ହିଁ ଜାଣିପାରିବ, ଜାଣିପାରିଲ କି ନାହିଁ। ତ ଆମର ଅପସନ୍ ନମ୍ବର କେତେ ଆସିବ, 3 କୋଟି ଅଛି। ଦେଖ ପିଲାମାନେ ଅପସନ୍ ନମ୍ବର IV ରେ ଅଛି, ଅପସନ୍ ନମ୍ବର IV ରେ ଅଛି। ତ ଦେଖ ଏବେ କ୍ୱେଶ୍ଚିନ୍ ନମ୍ବର 3 ଅଛି, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ, 6 ଦ୍ୱାରା ବିଭାଜ୍ୟ ନୁହେଁ। କ୍ୱେଶ୍ଚିନ୍ ଦେଖିବ, ତୁମେ ଭାବିବନି ବିଭାଜ୍ୟ, ଥର ତୁମର କନଫିଡେନ୍ସ କ'ଣ କରିବ, ହଁ 6 ଦ୍ୱାରା ବିଭାଜ୍ୟ ଏତିକି ପଢ଼ିଦେବ, ତାପରେ ଆଉ ଆଗକୁ ଦେଖିବନି, ଅପସନ୍ ଦେଖିଦେବ, ଫାଷ୍ଟ ଗୋଟେ ଅପସନ୍ ଦେଖିଦେବ, ଆଖି ମିଶିକି ରାଇଟ୍ ମାରିଦେବ। ତ ବିଭାଜ୍ୟ ନୁହେଁ କଥା କହିଛି ପିଲାମାନେ, ବିଭାଜ୍ୟ ନୁହେଁ କଥା କହିଛି। ଦେଖ ଆମର ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ଜାଣିପାରିଲ। ଏବେ ଦେଖିବା, ତାପରେ 3 ଦ୍ୱାରା ବିଭାଜ୍ୟ ଚେଷ୍ଟା କ'ଣ, ଅଙ୍କମାନଙ୍କର ସମଷ୍ଟି ନେବା, ହଁ ନା, 3 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି ବିଭାଜ୍ୟ, ନହେଲେ ହେବନି। ତାହେଲେ ଅଙ୍କମାନଙ୍କର ସମଷ୍ଟି ନେବା, ଏହାର କେତେ ହେଉଛି, 2 × 4 = 6 × 0 = 3 × 6, ତ ଏମାନଙ୍କର ସମଷ୍ଟି ହେଉଛି 6 × 6 = 12 15 15 × 6 = 21, ତ ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି, 3 × 7 = 21, ବିଭାଜ୍ୟ ହେଉଛି କି ନାହିଁ। ଆଉ ଆମେ ନେକ୍ସଟ ଅପସନ୍ ଯିବା ନାହିଁ, କାହିଁକି ନା ପୁରା କନଫିଡେନ୍ସରେ ଯଦି ଆମେ ଜାଣିଦେଲେ, ସରି ଏଇ ଅପସନ୍ଟା ହେବନି, କାହିଁକି ପଚାରିଛି କ'ଣ, ବିଭାଜ୍ୟ ନୁହେଁ ପଚାରିଛି, ବିଭାଜ୍ୟ ନୁହେଁ ପଚାରିଛି, ତାହେଲେ ଏଇଟା ବି ହେବନି। ଏଇଠି ଦେଖିବା ସଂଖ୍ୟାମାନଙ୍କର ସମଷ୍ଟି, ଆଉ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ପ୍ରଥମେ 3 ଦ୍ୱାରା ବିଭାଜ୍ୟ ଚିତ୍ର କ'ଣ, ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ତାପରେ ତାକୁ କ'ଣ କରେ, ହରଣ କରିବା, 3 ଦ୍ୱାରା କ'ଣ କରିବା, ସେ ସଂଖ୍ୟା ବିଭାଜ୍ୟ ହେବ, ହେବ ନହେଲେ ହେବ ନାହିଁ। ଦେଖ 4 × 3 = 7 ଆଗକୁ 3 × 0 = 4 × 2 = 6, ତ ଆମର କେତେ ଆସୁଛି, 4 × 7 = 9 = 6 = 15, ଏଇଟା ବି 3 × 5 = 15 ହେଉଛି ପିଲାମାନେ। ଏଇଟା ଦେଖିବା, 3 × 2 = 1 × 3 = 2, କେତେ ଆସିଲା, 5 × 3 = 2 5 × 4 = 9 = 2 = 11, ଏଇଟା କେତେ ଆସୁଛି ପିଲାମାନେ, 11 11 ଆମର ହେଉନି, 3 × 6 = 12 ପାରି ଯାଉଛି, ତାହେଲେ ଏଇଟା ହେବ। କ୍ୱେଶ୍ଚିନ୍ ନମ୍ବର କେତେ ହେବ, କ୍ୱେଶ୍ଚିନ୍ ସରି ଆମର ଅପସନ୍ ନମ୍ବର 3 ହେବ, ଜାଣିପାରିଲ। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, କେତେ ଅଛି, 2,46,936 କାହା ଦ୍ୱାରା ବିଭାଜ୍ୟ, 2,46,936 କାହା ଦ୍ୱାରା ବିଭାଜ୍ୟ। ଦେଖ ଅପସନ୍ ନମ୍ବର 1 ଅଛି 2, 3 ଓ 6, ଅପସନ୍ ନମ୍ବର 2 ଅଛି 5, 2 ଓ 4, ଅପସନ୍ ନମ୍ବର 3 ଅଛି 2, 3 ଓ 5, ଅପସନ୍ ନମ୍ବର 4 ଅଛି 3, 4 ଓ
ଦେଖ ପିଲାମାନେ ଫାର୍ଷ୍ଟ କହୁଛି ଦୁଇ ଦ୍ୱାରା, ଦୁଇ ଦ୍ୱାରା ବିଭାଜ୍ୟ ହବ ନା ନାହିଁ, ବିଭାଜ୍ୟ ହବ ପିଲାମାନେ ଦୁଇ ଦ୍ୱାରା ହବ ନା ନାହିଁ ହେବ, କାହିଁକି ନା ଯୁଗ୍ମ ସଂଖ୍ୟା ଅଛି ତ ଦୁଇ ଦ୍ୱାରା ବିଭାଜ୍ୟ ହବ। ତିନି ଦ୍ୱାରା ଦେଖିବା, ତିନି ଦ୍ୱାରା ବିଭାଜ୍ୟ ସ୍ତର ତୁମେ ଜାଣିଛ ଅଙ୍କମାନଙ୍କର ସମଷ୍ଟି, ଯଦି ତିନି ଦ୍ୱାରା ବିଭାଜ୍ୟ ହବ ଶେଷ କରି ତିନି ଦ୍ୱାରା ବିଭାଜ୍ୟ ହବ। ତାହେଲେ ତିନି ଦ୍ୱାରା ଦେଖିବା ଛଅ ତିନି ନଅ, ଦେଖ ଏଗୁଡ଼ା ମିଶେଇବ ଛଅ ତିନି ନଅ ସବୁ ମିଶେଇବା ଛଅ, ନହେଲେ ଏପଟେ ଯୁଆଡ଼ ହେଲେ ବି ମିଶେଇବ ଦୁଇ ମିଶାଣ ଚାରି ମିଶାଣ ଛଅ ମିଶାଣ ନଅ ମିଶାଣ ତିନି ମିଶାଣ ଛଅ। ଆମର କେତେ ଆସୁଛି ଛଅ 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 ବାର, ବାର ନଅ କେତେ ହଉଛି ଏକୋଇଶ, ଏକୋଇଶ ତିନି ଚବିଶ ଛଅ ତିରିଶ, ତାହେଲେ ଏକା ତିନି ଦ୍ୱାରା ବି ବିଭାଜ୍ୟ ହେଉଛି। ତିନି ଦ୍ୱାରା ବିଭାଜ୍ୟ ହେଉଛି ନାହିଁ, ସରି କେତେ ତିନି ଦ୍ୱାରା ବିଭାଜ୍ୟ ହେଉଛି, ଦୁଇ ଓ ଛଅ ଦ୍ୱାରା, ଛଅ ଦ୍ୱାରା କାହାକୁ ବିଭାଜ୍ୟ, ଦୁଇ ଓ ତିନି ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି ଛଅ ଦ୍ୱାରା, ତାହେଲେ ତିନି ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏଇଟା ଆମର କ'ଣ ହେଲା ଏଟା ଦୁଇ ତିନି ଛଅ ଦ୍ୱାରା ବିଭାଜ୍ୟ ହେଉଛି। ଦେଖିବା ନେକ୍ସଟ ଅପସନ ଗୋଟେ ଯିବା ପାଞ୍ଚ ଦ୍ୱାରା ବିଭାଜ୍ୟ ହେଉଛି, ଆରେ ପାଞ୍ଚ ଦ୍ୱାରା ତ ଷ୍ଟାର୍ଟିଂ ହିଁ ହେଲାନି, କାହିଁକି ନା ଏକ ପ୍ରଶ୍ନ ଶୂନ ପାଞ୍ଚ ଥିଲେ, ତ ଏଇଟା ପାଞ୍ଚ ଦ୍ୱାରା ହେବନି, ଏଇଟା ହେବନି। ନେକ୍ସଟ ଆମେ ଯିବା ପାଞ୍ଚ ଦ୍ୱାରା ଅଛି ହେବନି, ଏଠି ଆମର କେତେ ଅଛି ନଅ ଅଛି, ତିନି ଚାରି ଓ ନଅ ଅଛି, ଆମେ ତିନି ଦ୍ୱାରା ହେଲା ଚାରି ଦ୍ୱାରା ହେଲା ନଅ ଦ୍ୱାରା ହେବନି, କାହିଁକି ନା ଆମର ମିଶାଣ ଫଳ କେତେ ହେଇଛି ତିନି ଦ୍ୱାରା ଓ ନଅ ଦ୍ୱାରା ପାଖାପାଖି ସେମ୍ ଅଛି, ବୁଝିପାରୁଛ ନା, ତାହେଲେ ଆମର ନଅ ଦ୍ୱାରା ବି ହେବନି, କାହିଁକି ନା ତିରିଶ ହେଇଛି ନା ଆମର ମିଶାଣ ଫଳ, ତିରିଶ ହେଇଛି ନା ନଅ ତିରିଶ ସତେଇଶ, ତାହେଲେ ଆମର ଅପସନ ନମ୍ବର ଏକ ହେବ, କେତେ ଅପସନ ନମ୍ବର ଏକ ହେବ। ସେମିତି କ୍ୱେଶ୍ଚିନ୍ ନମ୍ବର ଫାଇଭ ଅଛି ପିଲାମାନେ, ଦୁଇ ଚାରି ଷ୍ଟାର, ଷ୍ଟାର ଅର୍ଥ ଏଠି ଷ୍ଟାର ଅଛି ମାନେ ଡ୍ୟାସ୍ ପୂରଣରେ, ଆର ଦୁଇ ସଂଖ୍ୟାଟି ଯଦି ଛଅ ଦ୍ୱାରା ବିଭାଜ୍ୟ ହୁଏ ତେବେ ସ୍ଥାନରେ, କୋଉ ସ୍ଥାନରେ ତେବେ ଷ୍ଟାର ସ୍ଥାନରେ ମାନେ ଏଠି ଡ୍ୟାସ୍ ସ୍ଥାନରେ ଅତିକମ୍ରେ କେତେ ଲେଖାଯିବ, ଏଇ ସ୍ଥାନରେ ଏଇ ସ୍ଥାନ ତ ଷ୍ଟାର ବି ଦେଇଥିବ ନହେଲେ ଆମର ଡ୍ୟାସ୍ ପୂରଣ ବି ଦେଇଥିବ, ତାହେଲେ ଆମର କ'ଣ ଦୁଇ ଚାରି ଡ୍ୟାସ୍ ଆଠ ଦୁଇ ଅତିକମ୍ରେ ଆମେ କେତେ ଲେଖିଲେ ତାହା ଛଅ ଦ୍ୱାରା ବିଭାଜ୍ୟ ହବ। ଆମେ ଜାଣିଛେ ଛଅ ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ, ଯେଉଁ ସଂଖ୍ୟା ବିଭାଜ୍ୟ ସେ ସଂଖ୍ୟାଟି ଛଅ ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ ପିଲାମାନେ ତ ଏଠି ଆମର କେତେ ଅଛି ମିଶାଣ ଫଳ, ଦୁଇ ଦ୍ୱାରା ବିଭାଜ୍ୟ ହେଉଛି ଯୁଗ୍ମ ସଂଖ୍ୟା ଅଛି, ଆମେ ତିନି ଦ୍ୱାରା ଦେଖିବା ଚାରି ଦୁଇ ଛଅ ଆଠ ଛଅ ଚଉଦ ଦୁଇ ଷୋହଳ, କେତେ ଆସିଲା ଷୋହଳ। ଆମେ ଯଦି ଏକ ରଖି ଏଠି ପୁଟ୍ କରିବା ତାହେଲେ ଆମର ସତର ହେଇଯାଉଛି, ତାହେଲେ କେତେ ରଖିବା ଏଠି ଆମେ ଅତିକମ୍ରେ ଷ୍ଟାର ସ୍ଥାନରେ ଆମେ କେତେ ରଖିବା ଦୁଇ ରଖିବା, କେତେ ରଖିବା ଦୁଇ ରଖିବା, ତାହେଲେ କେତେ ନମ୍ବର ହଉଛି ଅପସନ ନମ୍ବର ଦୁଇ ହଉଛି। ପିଲାମାନେ ଦେଖ ଶୁଣ, ତୁମେ ପରିଶ୍ରମ କରିବ ବୁଝିଲ କି ନାହିଁ, ପରିଶ୍ରମ ଆଗରେ ଟ୍ୟାଲେଣ୍ଟ ବି ହାରି ଯାଇଥାଏ, ଯେତେ ଜ୍ଞାନ ଥିଲେ ତୁମେ ଯଦି ପରିଶ୍ରମ କରିବ ନିଜକୁ ଭାବିବ ମୁଁ ଜ୍ଞାନୀ ଅଛି ତାହେଲେ ତୁମେ କେବେ ଆଗକୁ ଯାଇପାରିବନି, ପରିଶ୍ରମ ଆଗରେ ସବୁକିଛି ହାରି ଯାଇ ପାରେ। ପିଲାମାନେ କ୍ୱେଶ୍ଚିନ୍ ନମ୍ବର ସିକ୍ସ ଆଉ ସେଭେନ ତୁମକୁ ଦେଖାଯାଉଛି ବ୍ଲାକ୍ ବୋର୍ଡରେ, ମୋତେ କମେଣ୍ଟରେ ଜଣେଇବ। ସିକ୍ସ ନମ୍ବର ଅଛି ପିଲାମାନେ, ସତାବନ ହଜାର ଦୁଇ ସଂଖ୍ୟାର ଦୁଇ ଅଙ୍କଟି ବଦଳରେ ଅତିକମ୍ରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି ଆଠ ଦ୍ୱାରା ବିଭାଜ୍ୟ ହେବ, ଏଇ ଦୁଇ ଅଙ୍କ ପଟେ ବଦଳରେ ଆମେ କ'ଣ ଲେଖିଲେ ଆମର ପୂର୍ଣ୍ଣ ଭାବରେ ଆଠ ଦ୍ୱାରା ବିଭାଜ୍ୟ ହେବ, ଛୋଟ ସଂଖ୍ୟାଟି ଲେଖିବ ବୁଝିଲ ତ। ଆଉ ନେକ୍ସଟ ସେଭେନ ନମ୍ବର କ୍ୱେଶ୍ଚିନ୍ ଅଛି, ନଅ ହଜାର ତିନିଶହ ଛତିଶ ଷ୍ଟାର ସଂଖ୍ୟାଟି ଆଠ ଦ୍ୱାରା ବିଭାଜ୍ୟ, ଷ୍ଟାର ସ୍ଥାନରେ ଅତିକମ୍ରେ କେଉଁ ଅଙ୍କ ରହିବ, ତ ଏଇ ଷ୍ଟାର ସ୍ଥାନରେ ଅତିକମ୍ରେ ଆମର କେଉଁ ଅଙ୍କ ରହିବ। ପିଲାମାନେ ଆଜିର ପଢା ଆମେ ଏତିକିରେ ଶେଷ କରିବା।